ଆମେ ଅଛୁ ଯାଜପୁର ଜିଲ୍ଲା ଦାନଗଞ୍ଜୀ ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଏକ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରତିପଲ ସାମନ୍ତ ଆଜି ଏଠି ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ କରିବାର ଆଭିମୁଖ୍ୟ କ'ଣ ସିଧାସଳଖ ଦେବେ ସେଇଟା ପ୍ରତିକ୍ରିୟା ହେବ। ଆଜି ବିକ୍ଷୋଭ କରୁଛନ୍ତି କାହିଁକି କରୁଛନ୍ତି ପଞ୍ଚକତା କରୁଛନ୍ତି ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଆଜି ସମ୍ମୁଖରେ ସମାବେଶ ହେଇଛି ଏବଂ ତାଙ୍କର ସେଇ ପତ୍ରୁକା କରି ଟିକିଟିକି କରି ଚିରି ଆମେ ବିରୋଧ କରୁଛୁ ଏବଂ ପ୍ରଶାସନିକ ସ୍ତରରେ ଅଫିସର ମାନଙ୍କୁ ମଧ୍ୟ ଚେତେଇ ଦେଉଛୁ ବିଡିଓଙ୍କୁ ଭିଏଲଡବ୍ଲ୍ୟୁକୁ ଯେ ତୁମେ ଗାଁକୁ ଭଲ ଦୋଷାୟତ୍ତ ଆକୁ ନେଇକି ଯାଅ ନାହିଁ। ଯଦି ଯିବ ତାହେଲେ ଘୋର ବିରୋଧର ସମ୍ମୁଖୀନ ହେବ। ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ, ତୁମେ ଦାୟୀ ରହିବ ତୁମ ନିଜ ପାଇଁ। ଯେ ଏମିତି ଯେଉଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଇଏ କରିଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ଯେଉଁ ବିଜୁ ପକ୍କା ଘର କରିଛନ୍ତି କରିବାର ଆଭିମୁଖ୍ୟ କ'ଣ ତାଙ୍କର? ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଆମେ ତୁମ ନାଗି ଘର ଦେଇଛୁ। ଭୋଟ୍ ବେଳେ ଆସି ଲୋକଙ୍କୁ କହିବେ ବିଜୁ ପକ୍କା ଘର ଆମେ ତୁମକୁ ଦେଇଛୁ, ଆମକୁ ଭୋଟ୍ ଦିଅ। ଏଇ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଯେ ବର୍ତ୍ତମାନ ଯିଏ କହିଲେ ଆମର ସୁକିନ୍ଦାର ବିଧାୟକ ପ୍ରତି ଡକ୍ଟର ପ୍ରତିପଳ ସାମନ୍ତ ଯେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବିଜୁ ପକ୍କା ଘରରେ ନାମିତ କରିଛନ୍ତି, କିନ୍ତୁ ଏମିତି ଅନେକ ଜାଗାରେ କରୁଛନ୍ତି କ'ଣ କହିବେ ଭାଇ କରୁଛନ୍ତି? ଆପଣ ସବୁ ଦେଖିଛନ୍ତି ସବୁ ଜାଣୁଛନ୍ତି। ପିଲାଟା ଦେଖ, ଏଇ ଗୋଟେ ପିଲାଟା ତା କର୍ମ ମାଇକିନା ସେ ବର୍ତ୍ତମାନ କହୁଛନ୍ତି ଆଉ ଜଣେ ସେ ପାଣି କଢୁଥିଲା ସେ ଯୋଡ଼ା ମୁଁ ଦେଖିଲା ପରେ ଦେଖିଲି ଯୁଆ ତିନିଟାଙ୍କୁ କଣରେ ଶୋଇ ଦେଇଛି ଇଟା ଇଟା ପକେଇକି ତାକୁ କ'ଣ ଆମେ ଚଣ କଣ ଦେଇପାରିବନି? ହଁ ସେ ଆପ୍ଲାଏ କଲା କେତେ ଦିନ ହେଲା? ଯୋଉ ଛଣ ଖଣ୍ଡେ କହିଲେ କେତେ ଦିନ ହେଲା ଘର ଆପ୍ଲାଏ କଲେଣି? ବହୁତ ମାନେ ବହୁତ ଥର ଦୁଇ ତିନି ଥର ସରପଞ୍ଚ ତାର ହଜେଇ ଦେଇଛ କାତା କତିଆନ କାତା କନି ଆମେ ଏଇନା ଆପ୍ଲାଏ କଲେ ସେମାନେ କହୁଛନ୍ତି ତୁ କାତା କାହାକୁ ଦେଇଥିଲୁ? ଆରେ ତମ ସରପଞ୍ଚ ଅଫିସ ତ ଦେବୁ ନା ଅଭିଯୋଗ କଲେ ସେଥିରେ ପ୍ରଶାସନ ତରଫରୁ ବ୍ଲକ ହେଲେ ବା ଏଇ ପିଲାଟା ହଜି ଯାଇଛି ଏଭଳି ବର୍ତ୍ତମାନ କାର୍ଯ୍ୟ ଚାଲିଛି କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସେଥିଲାଗି ଆଜି ଦାନଗଞ୍ଜୀ ବ୍ଲକ ଘରେ ବିକ୍ଷୋଭ କରିଥିଲେ। ରାଜ୍ୟ ସରକାର ବିଜୁ ପକ୍କା ଘର ନାମିତ କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।